ବର୍ତ୍ତମାନ ଆମ ଦେଶ ତଥା ସାରା ବିଶ୍ୱକୁ ଗୋଟିଏ ବୃହତ୍ ବିପତ୍ତି ଗ୍ରାସ କରିଛି। ଏହା ହେଉଛି କୋଭିଡ-19, ଯାହାକି ଏକ ଭୂତାଣୁ ଜନିତ ରୋଗ। ଏହି ରୋଗ ବିଶ୍ୱର 200ରୁ ଉର୍ଦ୍ଧ୍ୱ ଦେଶକୁ କବଳିତ କରିସାରିଛି। ଲକ୍ଷ ଲକ୍ଷ ଲୋକ ରୋଗଗ୍ରସ୍ତ ଓ ହଜାର ହଜାର ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି। କରୋନା ଗୋଟିଏ ଭୂତାଣୁର ନାମ। ଏହି ରୋଗ ହେଲେ ଜ୍ୱର, କାଶ ଓ ଶ୍ୱାସକ୍ରିୟାରେ କଷ୍ଟ, ଗଳା ମଧ୍ୟ ଦରଜ ରହେ। ଏହି ସବୁ ଲକ୍ଷଣ ଯେତେବେଳେ ପ୍ରକାଶ ପାଏ ସେତେବେଳେ ଆମେ ପରୀକ୍ଷା କରୁ ଯେ କରୋନା ରୋଗ ହୋଇଛି କି ନାହିଁ। ଜଣେ ଭୂତାଣୁ ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣକୁ ଏହା ସଂକ୍ରମିତ ହୁଏ। ସଂକ୍ରମଣର ଉପାୟ ହେଲା ସଂକ୍ରମିତ ବ୍ୟକ୍ତି ଛିଙ୍କିଲେ ବା କାଶିଲେ ତଣ୍ଟି ଓ ପାଟିରୁ ଯେଉଁ ଜଳୀୟ କଣା ନିର୍ଗତ ହୁଏ ତାହା ସହିତ ଭୂତାଣୁ ମିଶି ରହିଥାନ୍ତି। ସାଧାରଣତଃ ଏହି ଭୂତାଣୁ ମିଶ୍ରିତ ଲାଳ 2-3 ମିଟର ଓ ବାୟୁ ପ୍ରବାହିତ 30 ଫୁଟ ପର୍ଯ୍ୟନ୍ତ ଛିଟିକି ଯାଇପାରେ। ଏତଦ୍‌ବ୍ୟତୀତ ଅନ୍ୟାନ୍ୟ କଠିନ ବସ୍ତୁରେ ମଧ୍ୟ ଏହା କିଛି ଘଣ୍ଟାରୁ କିଛି ଦିନ ପର୍ଯ୍ୟନ୍ତ ରହିପାରେ। ସୁସ୍ଥ ଲୋକ ଏହା ସଂସ୍ପର୍ଶରେ ଆସିଲେ ସଂକ୍ରମିତ ହୋଇପଡ଼େ। ସୁସ୍ଥ ଲୋକର ରୋଗ ପ୍ରତିରୋଧକ ଶକ୍ତି ଯଦି ଭଲ ଥାଏ ଭୂତାଣୁ ରୋଗ ସୃଷ୍ଟି କରିପାରେ ନାହିଁ ବା ସାମାନ୍ୟ ରୋଗ ସୃଷ୍ଟି କରିପାରେ। ଦୁର୍ବଳ ପ୍ରତିରୋଧକ ଶକ୍ତି ବିଶିଷ୍ଟ ବ୍ୟକ୍ତି ରୋଗଗ୍ରସ୍ତ ହୋଇପଡ଼ନ୍ତି। ଏହି ରୋଗ ପାଇଁ ପ୍ରତିଷେଧକ ଟୀକା ବା ଔଷଧ ବାହାରି ପାରି ନାହିଁ। ତେଣୁ ମନୁଷ୍ୟ ସମାଜକୁ ରକ୍ଷା ପାଇବା ପାଇଁ ହେଲେ ନିରାକରଣ ପଥକୁ ବାଛି ନେବାକୁ ହେବ, ଅର୍ଥାତ୍ ରୋଗ କିପରି ନ ହେବ ତାହାର ବ୍ୟବସ୍ଥା କରିବାକୁ ହେବ। ଭୂତାଣୁ ସଂକ୍ରମଣର ସମସ୍ତ ପଥକୁ ଅବରୋଧ କଲେ ହିଁ ଆମେ ନିଜକୁ ରକ୍ଷା କରିପାରିବା। କିଏ କେତେବେଳେ କୁଆଡ଼େ ଯାଉଛନ୍ତି, କାହା ସହିତ ମିଶୁଛନ୍ତି, ସେମାନଙ୍କ ଭିତରୁ କିଏ ରୋଗୀ ବା କିଏ ସଂକ୍ରମିତ ବା କିଏ ରୋଗୀ ନୁହନ୍ତି ବା ସଂକ୍ରମିତ ନୁହନ୍ତି ତାହା ଆମକୁ ଜଣା ନାହିଁ। ରୋଗର ଲକ୍ଷଣ ପ୍ରକାଶ ପାଉ ପାଉ 2ରୁ 14 ଦିନ ଗଡ଼ିଯାଇଥିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଧରି ନେବାକୁ ହେବ ଯେ ସମାଜର ପ୍ରତ୍ୟେକ ବ୍ୟକ୍ତି କରୋନା ଭୂତାଣୁର ବାହକ ହୋଇପାରନ୍ତି, ଲକ୍ଷଣ ପ୍ରକାଶ ପାଉ ବା ନ ପାଉ। ତେଣୁ ପରସ୍ପର ସହିତ ସାମାଜିକ ଦୂରତା ବା ଶାରୀରିକ ଦୂରତା ରକ୍ଷା କରିବା ଏକମାତ୍ର ବିକଳ୍ପ। ଉଦାହରଣ ସ୍ୱରୂପ ଯଦି ମୋର କିଛି ଜରୁରୀ ଜିନିଷ ଦରକାର ହେଲା ମୁଁ ମୁହଁରେ ମାସ୍କ ପିନ୍ଧି ପୋଲିସ ବାବୁଙ୍କର ଅନୁମତି ନେଇ ପାଦରେ ଚାଲି ଚାଲି ଦୋକାନକୁ ଗଲି। ଦୋକାନରେ ଦେଖିଲି 5-6 ଜଣ ଗ୍ରାହକ ଅଛନ୍ତି। କିଏ ଜାଣେ ତାଙ୍କ ଭିତରେ କେହି ଜଣେ ସଂକ୍ରମିତ ବା ରୋଗୀ ବି ଥାଇପାରନ୍ତି। ତେଣୁ ମୋର କର୍ତ୍ତବ୍ୟ ହେଲା 6-7 ଫୁଟ ଦୂରରେ ଅପେକ୍ଷା କରିବା। ଗ୍ରାହକମାନଙ୍କ ଭିତରେ ଦେଖିଲି ମୋର ଜଣେ ପୁରୁଣା ବନ୍ଧୁ ରହିଛନ୍ତି, ସେ ମୋ ପାଖକୁ ଆସୁଛନ୍ତି। ମୋର କର୍ତ୍ତବ୍ୟ ହେବ 6-7 ଫୁଟ ଦୂରରେ ରହି ତାଙ୍କୁ ହାୟ, ହେଲୋ ବା ନମସ୍କାର କରିବି, ମାତ୍ର ପାଖକୁ ଯିବି ନାହିଁ। ସ୍କୁଲ କଲେଜ ବର୍ତ୍ତମାନ ସବୁ ବନ୍ଦ, ପିଲାମାନେ ସମସ୍ତେ ଘରେ। ସେମାନେ ସାଙ୍ଗସାଥି ସହ ମିଶି ପଡ଼ିଆକୁ ଖେଳିବାକୁ ଯିବା ପାଇଁ ଇଚ୍ଛା କରିପାରନ୍ତି, ସେମାନଙ୍କୁ ବାରଣ ନିହାତି କରିବା ଉଚିତ। ଗାଁର ଯୁବକମାନେ ଚାହିଁବେ ମଣ୍ଡପ ଉପରେ ଗଛ ଛାଇରେ ବସି ଗପସପ ହେବା ପାଇଁ ବା ତାସ ଖେଳିବା ପାଇଁ। ଏହା ନିଜ ପାଇଁ ତଥା ଘର ପାଇଁ ଅତ୍ୟନ୍ତ ବିପଜ୍ଜନକ। ସେମାନେ ଏହି ପ୍ରକାର କାର୍ଯ୍ୟରୁ ନିଜକୁ କ୍ଷାନ୍ତ ରଖିବା ନିହାତି ଆବଶ୍ୟକ। ବାଇକ୍ ବା ସାଇକେଲ ଧରି ବାହାରେ ବୁଲାବୁଲି କରିବା ଅନୁଚିତ। ଡାକ୍ତର ଓ ଡାକ୍ତରଖାନା କର୍ମଚାରୀମାନେ ଅନେକ ସାବଧାନତା ଅବଲମ୍ବନ କରି ମାସ୍କ, ଗ୍ଲୋଭ୍ସ, ଆପ୍ରନ୍, ସ୍ୱତନ୍ତ୍ର ପୋଷାକ ପିନ୍ଧି ମଧ୍ୟ ଚିକିତ୍ସା କରୁ କରୁ ସେମାନେ ସଂକ୍ରମିତ ହୋଇଯାଉଛନ୍ତି। ତେଣୁ ଅନ୍ୟମାନଙ୍କ କଥା କ'ଣ କହିବା? ଏହି ସମୟରେ ବାହାଘର, ବ୍ରତଘର, ସୁଧଘର, ପର୍ବପର୍ବାଣୀ ଇତ୍ୟାଦି ତିଥିବାର ପଡ଼ିପାରେ। ଏସବୁ ସାମୂହିକ ଉତ୍ସବ ହୋଇଥିବାରୁ ସ୍ଥଗିତ ରଖାଯିବା ଉଚିତ, କାରଣ ଏ କ୍ଷେତ୍ରରେ ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ହୁଏ ନାହିଁ। ବସ୍, ଟ୍ରେନ୍ ଇତ୍ୟାଦିରେ ବାହାରକୁ ଯିବା ଆଦୌ ଉଚିତ ନୁହେଁ। ଏସବୁ ହେଲା ସାମାଜିକ ଦୂରତା ରକ୍ଷାର ଗୋଟିଏ ଗୋଟିଏ ପରିସ୍ଥିତି, ଯାହାକି ଆମ ଦୈନନ୍ଦିନ ଜୀବନରେ ଆସିଥାଏ। ଏବେ ଆପଣମାନେ ଗୋଟିଏ ଶବ୍ଦ ବାରମ୍ବାର ଶୁଣୁଥିବେ, ଲକଡାଉନ, ଯାହାକି ସରକାର ଘୋଷଣା କରିଛନ୍ତି। ଏହା ସାମାଜିକ ଦୂରତା ରକ୍ଷା ପାଇଁ ଗୋଟିଏ ଅମୋଘ ବ୍ୟବସ୍ଥା। ଏହାର ଅର୍ଥ ହେଲା ନିଜକୁ ନିଜେ ନିଜ ଘର ଭିତରେ ଆବଦ୍ଧ କରି ରଖିବା। ବାହାରକୁ ନଗଲେ ଆମେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିପାରିବା ନାହିଁ। ଫଳରେ ଭୂତାଣୁ ସଂକ୍ରମଣରୁ ଆମେ ନିଜକୁ ରକ୍ଷା କରିପାରିବା। କେବଳ ନିଜକୁ ନୁହେଁ ଆମ ସାରା ପରିବାରକୁ ମଧ୍ୟ ଆମେ ରକ୍ଷା କରିପାରିବା।